ଜାଣନ୍ତି କି ପୁରୀ ଶ୍ରୀମନ୍ଦିରରେ କାହିଁକି ପୂଜା ପାଉଛି କୁକୁର? ଏହା କ'ଣ ସତ? ଶ୍ରୀମନ୍ଦିର ପରି ପବିତ୍ର ସ୍ଥାନରେ କୁକୁର କାହିଁକି ପୂଜା ପାଉଛି? ଆସନ୍ତୁ ଜାଣିବା। ତେବେ ପୂର୍ବ କାଳରେ କୁକୁରକୁ ଲୋକମାନେ ଅଛୁଆଁ ବୋଲି ମାନୁଥିଲେ। ଭୁଲରେ କୁକୁର ଯଦି ଘରକୁ ପଶି ଆସେ, ତାହେଲେ ଏହା ଅଶୁଭ ବୋଲି ଘରରୁ ଲୋକେ ତାକୁ ତଡ଼ି ଲିପାପୋଛା କରୁଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଛୁଆଁ ମାନୁଥିବା ଏହି କୁକୁର ଶ୍ରୀମନ୍ଦିରରେ ପୂଜା ପାଉଛି। ହୁଏତ ଏହି କଥା ଅନେକ ଲୋକ ଜାଣିନଥିବେ, କିନ୍ତୁ ଏହା ସତ। ତେବେ ଯଦି ଆପଣ କେବେ ଶ୍ରୀମନ୍ଦିର ଯାଇଥିବେ, ତାହେଲେ ଦେଖିବାକୁ ପାଇଥିବେ ଯେ ମନ୍ଦିରର ଦକ୍ଷିଣ ପକ୍ଷରେ ମୁକ୍ତି ମଣ୍ଡପ ପଛରେ ଏକ କୁକୁର ମୂର୍ତ୍ତି ପୂଜା ପାଉଛି, ଯାହା ଦୀର୍ଘ ବର୍ଷ ହେବ ସେଠାରେ ପୂଜା ପାଇ ଆସୁଛି। ତେବେ ଏହା ପଛର କାରଣ ହେଉଛି, ଯେତେବେଳେ ପୁରୀ ମନ୍ଦିର ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବାକୁ ଯାଉଥିଲା, ସେତେବେଳେ ବ୍ରହ୍ମଦେବ ମନ୍ଦିରର ପ୍ରତିଷ୍ଠା ପାଇଁ ଆସିଥାନ୍ତି ଆଉ ସେହି ମୁକ୍ତି ମଣ୍ଡପ ଉପରେ ବସିଥାନ୍ତି। ବ୍ରହ୍ମଦେବଙ୍କ ସହ ଅନେକ ମହାନ ଋଷି ମଧ୍ୟ ବସି ବେଦ ପାଠ କରୁଥାନ୍ତି। ଆଉ ଠିକ୍ ଏତିକି ବେଳେ ବାହାରୁ କୁକୁର ଭୁକିବାର ଶବ୍ଦ ଶୁଣାଗଲା। କୁକୁର ଭୁକିବା କାରଣରୁ ବେଦ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଲା। ଯାହାପରେ ବ୍ରହ୍ମଦେବ ଯାଇ ସେଇ କୁକୁରକୁ କହିଲେ ଯେ ଆଜି ହେଉଛି ସବୁଠାରୁ ପବିତ୍ର ଦିନ। ଆଜି ପରି ଦିନରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ତୁମେ କାହିଁକି ଭୁକି ଭୁକି ବାଧା ସୃଷ୍ଟି କରୁଛ? ତାପରେ କୁକୁର କହିଥିଲା ଯେ ମୋତେ କ୍ଷମା କରନ୍ତୁ ବ୍ରହ୍ମଦେବ, କିନ୍ତୁ ଆଜି ପରି ଦିନରେ ସବୁ ଋଷି ମୁନି ଏବଂ ଦେବତା ଆସି ପ୍ରଭୁଙ୍କର ସେବା କରୁଛନ୍ତି। ମୁଁ ମଧ୍ୟ ସେବା କରିବାକୁ ଚାହୁଁଛି। ମୋତେ ବି ଭଗବାନଙ୍କ ସେବା କରିବାର ସୁଯୋଗ ଦିଆଯାଉ। ତେବେ ଏହା ଶୁଣି ବ୍ରହ୍ମଦେବ କହିଥିଲେ ଯେ ଠିକ୍ ଅଛି, ତୁମେ ସର୍ବଦା ମନ୍ଦିରର ଦକ୍ଷିଣ ଦିଗରେ ଜଗି ରହିବ ଆଉ ରୋଷେଇ ଶାଳକୁ ଜଗିବ। ଯଦି କେବେ କିଛି ଅଘଟଣ ଦେଖାଯାଏ, ତେବେ ତୁମେ ହଠାତ୍ ଆବିର୍ଭାବ ହେବ ଏବଂ ସମସ୍ତଙ୍କୁ ଦେଖାଦେବ। ଆଉ ସେହିଦିନ ପ୍ରଭୁଙ୍କୁ ଭୋଗ ଲାଗିବ ନାହିଁ। ସେ ଯେତେ ପରିମାଣର ଭୋଗ ଆସିଥାଉ ନା କାହିଁକି, ସବୁ ଖତରେ ଯିବ, ତାକୁ କେହି ଖାଇବେ ନାହିଁ। ଆଉ ସେଦିନ ପ୍ରଭୁ ଦର୍ଶନ ଦେବେ ନାହିଁ। ଆଉ ସେହିଦିନଠାରୁ କୁକୁରଟି ମନ୍ଦିରରେ ପୂଜା ପାଉଛି ଆଉ ଦକ୍ଷିଣ ଦିଗରେ ପହରା ଦେଉଛି। Bureau report, Udanti news, Odisha. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।